ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 10 ୱିକେଟ୍ରେ ହରାଇ ଦେଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଅସଫଳ ହୋଇ 26 ଓଭରରେ ମାତ୍ର 117 ରନ୍ କରି ସମସ୍ତ ଖେଳାଳି ଆଉଟ୍ ହୋଇଯାଇଥିଲେ। ଜବାବରେ ଅଷ୍ଟ୍ରେଲିଆ ଦଳ 11 ଓଭରରେ କୌଣସି ୱିକେଟ୍ ନ ହରାଇ ମ୍ୟାଚ୍ଟିକୁ 10 ୱିକେଟ୍ରେ ଜିତି ନେଇଥିଲା। ଏହା ସହିତ ଅଷ୍ଟ୍ରେଲିଆ ଭାରତ ବିପକ୍ଷ ଦିନିକିଆ ସିରିଜ୍କୁ 1-1ରେ ବରାବର କରିନେଇଛି। ଅନ୍ୟପଟେ ଟିମ୍ ଇଣ୍ଡିଆର ବ୍ୟାଟିଂକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜ୍ର ତୃତୀୟ ମ୍ୟାଚ୍ 22 ତାରିଖରେ ଚେନ୍ନାଇରେ ଖେଳାଯିବାକୁ ଥିବାବେଳେ ଏହାକୁ ନେଇ ବର୍ତ୍ତମାନ ଭାରତର ପ୍ଲାନିଂ ଆରମ୍ଭ ହୋଇଯାଇଥିବ। ଏହା ମଧ୍ୟରେ ଶୁଭମନ୍ ଗିଲ୍ଙ୍କ ପ୍ରଦର୍ଶନକୁ ଦେଖି ଲାଗୁଛି କି ଅଧିନାୟକ ରୋହିତ ଶର୍ମା କିଛି ପ୍ଲାନ୍ ବନାଇ ପାରନ୍ତି। ଏମିତି ବି ହୋଇପାରେ କି ତାଙ୍କର ଓପନିଂ ଯୋଡ଼ିକୁ ଏହି ମ୍ୟାଚ୍ରେ ବଦଳାଇ ଦେଇପାରନ୍ତି। ଶୁଭମନ୍ ଗିଲ୍ ପ୍ରଥମ ଦିନିକିଆ ମ୍ୟାଚ୍ରେ ମାତ୍ର 20 ରନ୍ କରିପାରିଥିବା ବେଳେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଖାତା ମଧ୍ୟ ଖୋଲିପାରିନଥିଲେ। ଅଧିନାୟକ ରୋହିତ ଶର୍ମା ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ୍ କିଶାନ୍ଙ୍କୁ ସୁଯୋଗ ଦେଇପାରନ୍ତି। ଇଶାନ୍ କିଶାନ୍ଙ୍କୁ ପ୍ରଥମ ଦିନିକିଆ ପାଇଁ ପ୍ଲେଇଂ ଇଲେଭେନ୍ରେ ସାମିଲ କରାଯାଇଥିଲା ଯେତେବେଳେ ରୋହିତ ଶର୍ମା ନିଜ ଘରୋଇ କାର୍ଯ୍ୟ ହେତୁ ଦଳ ବାହାରେ ରହିଥିଲେ। ସେହି ମ୍ୟାଚ୍ରେ ଇଶାନ୍ କିଶାନ୍ଙ୍କ ବ୍ୟାଟ୍ରୁ ମାତ୍ର 3 ରନ୍ ବାହାରିଥିଲା। ଏହି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ପୂରାପୂରି ଧନ୍ଦରେ ପଡ଼ିଯାଇଥିବେ। ତାହେଲେ ତୃତୀୟ ଦିନିକିଆରେ ଓପନିଂ ଯୋଡ଼ିକୁ ନେଇ ଆପଣଙ୍କର ମତ କ'ଣ ରହିଛି ନିଶ୍ଚୟ କମେଣ୍ଟ କରିବେ। କିନ୍ତୁ ଅଧିନାୟକ ରୋହିତ ଶର୍ମା ନିଜର ଓପନିଂ ଯୋଡ଼ି ଭାବରେ ଶୁଭମନ୍ ଗିଲ୍ଙ୍କୁ ହିଁ ରଖିବା ବହୁତ ସମ୍ଭାବନା ରହିଛି। ଇଶାନ୍ କିଶାନ୍ଙ୍କୁ ନେଇ କିଛି କ୍ରିକେଟ୍ ପ୍ରେମୀ ମଧ୍ୟ ଲେଖିଛନ୍ତି କି ତୃତୀୟ ଦିନିକିଆ ମ୍ୟାଚ୍ରେ ତାଙ୍କୁ ସୁଯୋଗ ଦିଆଯିବା ଉଚିତ, କାହିଁକିନା ଇଶାନ୍ କିଶାନ୍ ଆକ୍ରାମକ ଆରମ୍ଭ ଦେଇପାରିବେ। ଧନ୍ୟବାଦ।